ପାଣି ଅଛି ତ ହଁ ଅଛି ଅଛି ଏଇଟା ହେଉଛି ଏନ୍ ଏଚ୍ 55 ଦେଖନ୍ତୁ କୋଉଟା ଲାଇନ୍ ଲାଗିଛି ଭାଇ କୋଉଠି ଫସିଗଲୁ ଆମେ ରେ ୱେଲକମ୍ ଟୁ ତାଳଚେର କୁହାଯାଏ କ'ଣ ଏସିଆର ସବୁଠୁ ବଡ଼ ବିଷ୍ଣୁଙ୍କର ମୂର୍ତ୍ତି ମୁଁ ଭାବୁଥିଲି ଇଏ ଯାଉ କିଏ ଆସୁନାହାନ୍ତି ଯେହେତୁ ଆମେ ସକାଳୁ ସକାଳୁ ଆସି ପହଞ୍ଚିଥିଲୁ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଥିଲୁ ଆଉ ଲୋକ କେହି ନଥିଲେ କିନ୍ତୁ ଏବେ ବହୁତ ସାରା ଲୋକ ବି ପଳେଇ ଆସିଲେଣି ବସ୍ କରିକି ଯେଉଁମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ ସେମାନେ ଚାଲି ଚାଲି ଆସୁଛନ୍ତି ଆଉ ଗାଡ଼ି ବି ନେଇକି ଆସୁଛନ୍ତି କିଛି କିଛି ଭାଇମାନେ ଆଉ ଏଇଠି ଏବେ ଆମେ ଥିଲୁ ତ ଏଇଠୁ ଏବେ ଆମେ ବାହାରିବୁ ବିଷ୍ଣୁ ଆନନ୍ଦ ସୈନ ଯେଉଁଟାକି 40-50 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ଆଉ ସେଇଟା ବି ଢେଙ୍କାନାଳ ଆଉ ଏକ ଜାଗା ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଏ ଜାଗାକୁ ଆସିଲେ ହାତୀଙ୍କ ଉପରେ ଧ୍ୟାନ ଟିକେ ରଖିବେ ଆଉ ଟାଇମ୍ ହେଇଯାଇଛି କେତେ ଗୋଟେ ମାନେ ଗୋଟେ ନ୍ୟାଚୁରାଲ ପରିବେଶ ଭିତରେ ଏଇ ଝରଣାଟା ଅଛି ଆଉ ନ୍ୟାଚୁରାଲ ପରିବେଶ ବି ଆପଣମାନେ ଫିଲ୍ କରିପାରିବେ ଏଇ ଜାଗାକୁ ଆସିଲେ ଏଇ ଝରଣାକୁ ଆସିଲେ ବର୍ଷା ଦିନ ଟାଇମ୍ରେ ଆସିବା ଟିକେ ମୁସ୍କିଲ୍ ହେଇପାରେ ହଁ ଅଛି ଅଛି ବେଶୀ ପାଣି ବେଶୀ ନାହିଁ କିନ୍ତୁ ଯାହା ଜମିକି ଅଛି ଆଉ ଆଉ 100 ମିଟର ଅଛି ବେଶୀ ନାହିଁ ଯାଉ ଏତେ ବଡ଼ ଚାଲିକି ଆସନ୍ତି ମାନିବାକୁ ପଡ଼ିବ ଓ ତେରି ଗଲା ଏବେ ଯେଉଁ ଆମର ଭାଇ ଭଉଣୀମାନେ ଗଲେ ସେମାନଙ୍କ ପିକନିକ୍ ବସ୍ ସବୁ ଏଇଠି ଅଛି ଏଇଠୁ ଚାଲିକି ଗଲେ ମୁଁ ଭାବୁଥିଲି ଅଧିକ ହେବ କିନ୍ତୁ 2 କିଲୋମିଟର ମ୍ୟାପ୍ରେ ମୁଁ ଦେଖିକି ଗଲି ଏଇଠି 30 ଥିଲା ଏବେ ଏଇଠି 32 ଅଛି ଏଇଠି ଆପଣମାନେ ଭୋଜି ବି କରିପାରିବେ ପୁରା ଆରାମସେ ଏଇଠି ଭୋଜି କରିବେ 2 କିଲୋମିଟର ଚାଲିକି ଯିବେ ତାପରେ ନନ୍ଦିନିଆ ୱାଟରଫଲ୍ ଦେଖିକି ସେଠି ମଜା ନେଇକି ଆସିବେ ତେବେ ଆମେ ବାହାରିକି ପଳେଇ ଆସୁ ନନ୍ଦିନିଆ ହିଲ୍ ସେପଟ ଥିଲା ସେ ପାହାଡ଼ ସେପଟ ସାଇଡ଼୍ରେ ଆପଣମାନେ ସିଧା ବି ଯାଇପାରିବେ ଆଉ ରାଇଟ୍ ସାଇଡ଼୍କୁ ଏଇଠୁ ଡାହାଣ ପଟୁ ବାଟ ଅଛି ଏପଟେ ବି ଯାଇପାରିବେ କିନ୍ତୁ ଏପଟ ରାସ୍ତା ଟିକେ ସର୍ଟ ହେବ ଆଜି ଗୁରୁବାର ପାଇଁ ଗୋଟେ କ'ଣ ଫେଷ୍ଟିଭାଲ୍ ହେଉଛି ଏଇଟା ଗୋଟେ ପାଖାପାଖି ମନ୍ଦିରଟେ ଅଛି ସେଥିପାଇଁ ବହୁତ ଗହଳି ଏପଟେ କ'ଣ କହୁଛ ସନ୍ତ୍ରୀ ଛକରେ ଭାଇ କହିଲେ ଆମର ଖାଇଦେବା ଟାଇମ୍ ହେଇଗଲାଣି 2:00 ଖାଇବାରେ ଆମର ଅଧଘଣ୍ଟା ଲେଟ୍ ଅଧଘଣ୍ଟା ନୁହଁ ଅଧିକ ଟାଇମ୍ ଲେଟ୍ ହେଇଗଲା 45 ମିନିଟ୍ ଲେଟ୍ ହେଇଗଲା ଏଇଠୁ ଆଉ 15 କିଲୋମିଟର ରହିଲା ଏଇଟା ହେଉଛି ସନ୍ତ୍ରୀ ଛକ ସନ୍ତ୍ରୀ ଛକରୁ ବାଁ ପଟକୁ ଏଇଟା ହେଉଛି ଏନ୍ ଏଚ୍ 55 ଓଃ କେତେ ଡଷ୍ଟ କେତେ ପଲ୍ୟୁସନ୍ ଦେଖନ୍ତୁ ଏପଟେ ଖାଲି ଟ୍ରକ୍ ଯାମ ଏପଟେ ପାଖାପାଖି ଇଣ୍ଡଷ୍ଟ୍ରିଆଲ ଏରିଆ ନା ସେଥିପାଇଁ ବେଶୀ ଟ୍ରକ୍ ଭାଇ କେଉଁଠି ଫସିଗଲୁ ଆମେ ରେ ଭାଇ ଦେଖନ୍ତୁ କେଉଁଟା ଲାଇନ୍ ଲାଗିଛି ଆରେ ଭାଇ ବାଟ କେଉଁଠି ବାଟ ପାଇଁ ସିଆଡ଼େ ଯିବା ପାଇଁ ବାଟ ମୋତେ ଏଇପଟେ ଯିବାକୁ ପଡ଼ିବ ଜଷ୍ଟ 1 କିଲୋମିଟର ଆସିଛୁ ଆମ ବ୍ୟାଣ୍ଡ ବାଜିଗଲାଣି 1 କିଲୋମିଟର ଆସିବା ପାଇଁ ଆମକୁ 15 ମିନିଟ୍ ଲାଗିଗଲା ମାନେ ପୁଣି ଆମେ ଏନ୍ଏଚ୍କୁ ଆସି ଟଚ୍ କରୁଛୁ ବିଷ୍ଣୁ ଅନନ୍ତ ଶୟନ ମାନେ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନ ପୋଜିସନ୍ ସେ ଜାଗାଟା ଆଉ ରହିଲା ପାଖାପାଖି 10 କିଲୋମିଟର ରାସ୍ତାର ହାଲତ ଆଉ ଗାଡ଼ି ବହୁତ ଜାମ୍ ସେଥିପାଇଁ ପହଞ୍ଚିବା ବହୁତ ମୁସ୍କିଲ୍ ହେଉଛି ଏଠି ୱେଲକମ୍ ଟୁ ତାଳଚେର ଟାଙ୍ଗ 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 ଏଇଟା ହେଉଛି ବ୍ରାହ୍ମଣ ନଦୀ ନଦୀର ଚଉଡ଼ା ତ ବହୁତ ଅଛି ଆଉ ଗୋଟେ ବ୍ରିଜ୍ଟେ କାମ ଚାଲିଛି ସେପଟ ସାଇଡ଼୍ରେ ବହୁତ ଗହଳି ଭାଇ ଏପଟେ
ଆଉ ବିଷ୍ଣୁଙ୍କର ଅନନ୍ତ ଶୟନ ଯେଉଁଟା କହୁଛି ମୁଁ, ସେଇଟା ଏଇଠୁ ବି ଟିକେ ଦେଖାହେଉଛି। ଏଇ ବ୍ରାହ୍ମଣୀ ନଦୀ କୂଳରେ କିନା ମୂର୍ତ୍ତିଟା ଅଛି ସେଇ ଜାଗାରେ। ଅନନ୍ତ ଶୟନ 300 meters। ଐଶାନ୍ୟେଶ୍ୱର ମନ୍ଦିର ଗୋଟେ ଅଛି ବିଷ୍ଣୁଙ୍କର ଅନନ୍ତ ଶୟନ, ବଢ଼ିଆ ପ୍ଲେସ୍ଟା ଅଛି। ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ବିଷ୍ଣୁଙ୍କର ଅନନ୍ତ ଶୟନ। ତ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ, ମୁଁ ଅଶ୍ୱିନୀ ଆପଣମାନେ ସ୍ୱାଗତ କରୁଛି ଢେଙ୍କାନାଳ ଆଉ ଏକ ସିରିଜ। ଫାର୍ଷ୍ଟ ତ ଆପଣମାନେ ଦେଖିଥିଲେ ପୂର୍ବରୁ ନନ୍ଦିନୀ ୱାଟରଫଲ୍। ତ ନନ୍ଦିନୀ ୱାଟରଫଲ୍ରୁ ପାଖାପାଖି 45 kilometers ପରେ ପଡ଼ିବ ବିଷ୍ଣୁଙ୍କର ଅନନ୍ତ ଶୟନ। ମୁଁ ତ କହିପାରିବିନି ଲୋକ କ'ଣ ପାଇଁ ଏହି ଜାଗାକୁ ମାନେ ବେଶୀ ଭିଜିଟ୍ କରୁନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଲୋକେସନ୍ଟା ହେଇଛି। ଏଇ ସନ୍ଧ୍ୟାବେଳ ଟାଇମ୍ରେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଯେଉଁ ଦେଖୁଛନ୍ତି ସେଇଟା ବାଲି ପଠା ନୁହେଁ, ସେଇଟା ହେଉଛି ପଥର ପଠା। ଆଉ ଜାଗା ବି ବହୁତ ବଡ଼ ଅଛି, ଯେଉଁଠି ପାର୍କିଂ କରିବା ପାଇଁ ଭଲ ସ୍ପଟ୍ ଅଛି ସେଠି ଲୋକ ନାହାନ୍ତି ଗୋଟେ ବି। ଯେଉଁଠି ପାର୍କିଂ କରିବା ପାଇଁ ଜାଗା ନାହିଁ ସେଠି ଲୋକ ବହୁତ ହେଉଛନ୍ତି। ଦେଖନ୍ତୁ ବିଷ୍ଣୁଙ୍କର 4 ହାତ ଅଛି, ଗୋଟେ ହାତ ଅଛି ମୁଣ୍ଡ ଉପରେ, ଆଉ ଗୋଟେ ଚକ୍ର ଧରିଛନ୍ତି, ଆଉ ଏଇଟା ହେଉଛି ଶଙ୍ଖ, ସେଇଟା ହେଉଛି ଗଦା। କୁହାଯାଏ କ'ଣ ଏସିଆର ସବୁଠୁ ବଡ଼ ବିଷ୍ଣୁଙ୍କର ମୂର୍ତ୍ତି, ଯେଉଁଟାକି ବ୍ରାହ୍ମଣ ନଦୀ କୂଳରେ ଅଛି। ଲମ୍ବାଟା ହେବ 51 feet, ପ୍ରସ୍ତଟା ହେବ 27 feet। ଆଉ କିନ୍ତୁ ଠାକୁରଙ୍କର ଯେଉଁ ମୂର୍ତ୍ତିଟା ଅଛି ସେଇଟା ଆସ୍ତେ ଆସ୍ତେ ବାଲି ଗୁଡ଼ା ସବୁ ବାଜି ବାଜି ଖରା ପାଣି ବାଲି ବାଜି ବାଜିକି ସବୁ ଖରା ବର୍ଷା ବର୍ଷା ଖାଇ ଖାଇକା ସବୁ ନଷ୍ଟ ହେବା ଉପରେ ରହିଲା ଉପରେ। କେୟାର କ'ଣ ଛାତ ଗୋଟେ ରଖିବା ଦରକାର। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ପର୍ଟିକୁଲାର ଲୋକେସନ୍ ନାଁ ହେଉଛି ସରାଙ୍ଗ ତାଳଚେର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୁଁ ଏବେ ବାହାରିବି ଏଇଠୁ କୁଆଲୋ, ଗୋଟେ ଅଷ୍ଟଶମ୍ଭୁ ଟେମ୍ପୁଲ୍ ଅଛି କୁଆଲୋରେ, ଏଇଠୁ ପାଖାପାଖି 8 kilometers ହେବ। ସେଇଟା ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ମୁଁ ଦେଖାଇବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଉଛି, ଏକରେ ଆପଣମାନେ ଦେଖୁନାହାନ୍ତି ଆଉ ସ୍କିପ୍ କରିକରି ଦେଖୁଛନ୍ତି, ସେଥିପାଇଁ ମୋତେ ଆଉ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲ୍କୁ। ଆଉ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।